ସଫଳତା କାହିଁକି ବଳିଦାନ ଆବଶ୍ୟକତା କରେ? ସଫଳତା ପାଇବାକୁ ହେଲେ ବଳିଦାନ ଏକାନ୍ତ ଆବଶ୍ୟକ। କାରଣ କିଛି ପାଇବାକୁ ହେଲେ କିଛି ହରାଇବାକୁ ନିଶ୍ଚିତ ତ ପଡ଼ିବ ନା। ସଫଳତା ସହଜରେ ମିଳିନଥାଏ। ସଫଳତାକୁ ଏକତ୍ରିତ କରିବା ପାଇଁ ଅନେକ ସଂଘର୍ଷକୁ ମୁଣ୍ଡପାତି ଶୁଣିବାକୁ ପଡ଼ିଥାଏ। ଜୀବନରେ ବଞ୍ଚିବାକୁ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ଆବଶ୍ୟକ। ପଶୁ, ପକ୍ଷୀ, ମନୁଷ୍ୟ ସମସ୍ତଙ୍କ ଭିତରେ ଜୀବନଟିଏ ଅଛି। ତେଣୁ ଜୀବନ ବଞ୍ଚିବାକୁ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା ସର୍ବଶ୍ରେଷ୍ଠ। ସଫଳତା ମିଳିବାକୁ ହେଲେ ନିଜର ଜୀବନକୁ ପ୍ରତି ମୁହୂର୍ତ୍ତରେ କଷ୍ଟ ସହି ନିଜର ଲକ୍ଷ୍ୟସ୍ଥଳକୁ ପାଇବାକୁ ଆଖି ଆଗରେ ରଖି ଆଗେଇ ଯିବା ଉଚିତ। ସଫଳତା ମିଳିଥାଏ ବହୁତ କଷ୍ଟରେ, ସେଥିପାଇଁ ନିଜର ଜୀବନକୁ ବଳିଦାନ କରିଦେବା ପାଇଁ ପଡ଼ିଥାଏ। କିନ୍ତୁ ବିଫଳତା ମିଳିଥାଏ ବହୁତ ସହଜରେ। ସେଥିପାଇଁ ଆମକୁ କୌଣସି କଷ୍ଟ କରିବା ପାଇଁ ପଡ଼ିନଥାଏ। ତେଣୁ ଜୀବନରେ ସଫଳତା ପାଇବାକୁ ହେଲେ ବଳିଦାନ ଏକାନ୍ତ ଆବଶ୍ୟକ। କିନ୍ତୁ ଆଜିର ଦୁନିଆରେ କୌଣସି ବ୍ୟକ୍ତି ସାମ୍ନାବାଲାଙ୍କର ଉନ୍ନତିକୁ ଶୁଣିପାରନ୍ତି ନାହିଁ। ସେଥିପାଇଁ ବିଭିନ୍ନ ପ୍ରକାର ଚେଷ୍ଟାରେ ଲାଗିପଡ଼ନ୍ତି କିପରି ବ୍ୟକ୍ତିଟିଏ ଉନ୍ନତ ଶିଖର ପଥକୁ ନ ଛୁଇଁ ନିମ୍ନଗାମୀ ହୋଇଯିବ। ଆଉ ସେଥିଲାଗି ଦିନ ରାତିକୁ ଏକତ୍ରିତ କରିଦିଅନ୍ତି ସେମାନେ। ସତରେ ଏହି ଦୁନିଆ ଏକ ମତଲବୀ ଜମାନା। କୌଣସି ବ୍ୟକ୍ତିଙ୍କର ଉନ୍ନତି ଦେଖିବା ପାଇଁ କେହି ବି ଚାହାନ୍ତି ନାହିଁ। ସେଥିଲାଗି ସେମାନଙ୍କୁ ଶାନ୍ତି ମିଳିଥାଏ କିପରି ସେମାନଙ୍କର ଉନ୍ନତି ପଥରୁ ଅବନତି ପଥକୁ ଚାଲି ଆସିବେ। କିନ୍ତୁ ଏହି ସବୁକୁ ସହି ଯେଉଁ ବ୍ୟକ୍ତି ଆଗକୁ ଗତି କରିଥାଏ ସେଇମାନଙ୍କୁ ଭଗବାନ ସାହା ଭରସା ହୋଇଥାନ୍ତି। ସେଥିପାଇଁ ସଫଳତା ପାଇଁ ବଳିଦାନ ଏକାନ୍ତ ଆବଶ୍ୟକ।